हेलो फ्रेंड्स, वेलकम। बर्तमान में आलोचना करने को जाऊे एम लक्ष्मीकांत क्वालिटी बुक रो चैप्टर नंबर 74 दैट इज पब्लिक सर्विसेज विषय। तो आमर प्रथम देखा जो सर्विसेस रो क्लासिफिकेशन केमती है। आम जो पब्लिक सर्विसेस जहाँ आम सिविल सर्विसेस भी कहे, जहाँ आम गवर्नमेंट सर्विसेस भी कहे, इंडिया रे ताको तीनटा कैटेगोरी क्लासीफाई कर। गोटे हूँ ऑल इंडिया सर्विसेस, आ गोटे हूँ सेंट्रल सर्विसेस, आ गोटे हूँ स्टेट सर्विसेस। तांकर मीनिंग कौन, तार कंपोजिशन कौन, आम गोटे गोटे करी आलोचना करवा। सर्वप्रथम ऑल इंडिया सर्विसेस, ऑल इंडिया सर्विसेस से ही सब सर्विसेस जोड़ा सेंट्रल आउ स्टेट गवर्नमेंट रे कॉमन भाव में काम करती। लेट सपोज गोटे आईएएस सी राज्य स्तर भी कम कर, डेपुटेशन जाकर केन्द्र सरकार अधीन भी कम कर, तो से ऑल इंडिया सर्विसेस। प्रेजेंटली आमर मात्र तीनो ऑल इंडिया सर्विसेस रही, इंडियन एडमिनिस्ट्रेटिव सर्विस आईएएस, इंडियन पुलिस सर्विस आईपीएस, आउ इंडियन फॉरेस्ट सर्विस आईएफओएस। 1947 रे जो इंडियन सिविल सर्विसेस थिला आईसीएस ताको रिप्लेस करा जाए आईएएस करा गला, आउ जो इंडियन पुलिस थिला 1947 रे ताको रिप्लेस करा गला आईपीएस द्वारा, राइट। ए दीटा ऑल इंडिया सर्विसेस थिला। परे 1966 रे इंडियन फॉरेस्ट सर्विस एस्टैब्लिश करा गला एज ए थर्ड ऑल इंडिया सर्विस, राइट। आर्टिकल 312 आमर जो संविधान रे अच्छी से पार्लियामेंट को ऑथराइज करछि जे तमे नुआ ऑल इंडिया सर्विसेस तैयारी करि पारिबो। हालांकि 1963 रे गोटे प्रोविजन अणा जाइथिला जो थे कहा जाइथिला जे आमर तीनटी नुआ ऑल इंडिया सर्विस तैयारी करबा। आमर दुटा थिला आगर आईएएस आईपीएस 1947 रु थिला। 1963 रे कहा गला जे तीनटा नुआ सर्विस आसीबो, कोन कोन ना इंडियन फॉरेस्ट सर्विस, इंडियन मेडिकल एंड हेल्थ सर्विस, आ गोटे हूँ इंडियान सर्विस अफ इंजीनियर्स। किंतु ये तीनोटी भितर गोटे को ही इनक्लूड करा गला 1966 से इंडियन फॉरेस्ट सर्विस आईएफओएस, राइट। आउ ये पार्लियामेंट आर्टिकल 312 अंडर रे नुआ सर्विस तैयार कर पार ऑल इंडिया सर्विस। किंतु गोटे स्पेशल प्रावधान अच्छी जे राज्यसभा को एथिपाई प्रथम रिजोल्यूशन पास करने पड़ो दैट इन टू थर्ड मेजोरीटी। जदि दुई तृतीयांश सभ्य जो मैंने उपस्थित अच्छा भोट दौंट से राजी हेले राज्यसभा तार रिजोल्यूशन पास हे, तापर लोकसभा पास हेले मैंने पार्लियामेंट्रे ओवरऑल पास हेले जाकर नुआ ऑल इंडिया सर्विस तैयारी हो पार। इंटरेस्टिंगली आम जो ड्राफ्टिंग कमिटी थी संविधान सीए कॉन्स्टिट्यूशनल स्टेटस दे ना ऑल इंडिया सर्विसेस को, आउ ड्राफ्टिंग कमिटर मोस्ट ऑफ द मेंबर्स ऑलमोस्ट ऑल से फेवर थे जे ऑल इंडिया सर्विसेस मेनली जो आईसीएस आउ आईपी यही ऑफिसर माने इंडियन फ्रीडम स्ट्रगल को बहुत हैम्पर करछंती। तांको भीतर अधिकांश लोकों नजर रे बहुत खराब चित्र रे अछंती, तो सेथिपई आमे ऑल इंडिया सर्विसेस उठाई देबा। थैंक्स टू सरदार वल्लभ भाई पटेल से कहले नाई ए सर्विस को आम कि बदल रखा एवं ऑल इंडिया सर्विसेस रही बलिष्ठ जुक्ति ऑल इंडिया सर्विसेस रहा। आउ से ही सरदार वल्लभ भाई पटेल को फादर ऑफ ऑल इंडिया सर्विसेस कहा जाए। ऑल इंडिया सर्विसेस एक्ट 1951 पास हेला परे सेंट्रल गवर्नमेंट ए दिगरे विभिन्न प्रकार नियम आनी पारला। तापरे अमर आउ गोटे कथा जानिबार अछि ए जो ऑल इंडिया सर्विसेस एमाने भारतर जो राज्य भी पोस्टेड थांतु ना काहेकि सेमाने यूनिफॉर्म पे स्केल पाइथांती। तांकर जनरली राज्य स्तरीय जो ऑफिसर थांदी तांकर अधिका दरमा हे थाए। आमर ए ऑल इंडिया सर्विसेस रो तीनटा कैटेगरी अछि। गोटे होछि सुपर टाइम स्केल जोटा सबटरु बड़ पोजीशन, तापर सीनियर स्केल, तापर जूनियर स्केल। बिगनिंग रे ए सर्विसेस रो ऑफिसर माने जूनियर स्केल रे जॉइन करंती एंड विथ द पैसेज ऑफ टाइम तांकर प्रमोशन हे कि से माने सीनियर स्केल को जांती आ फर्दर सर्विस एक्सटेंड हेले बा अधिक टाइम आहुरी अधिक टाइम सर्विस देले से माने सुपीरियर टाइम स्केल को जानती, राइट। ए जो तीनटा ऑल इंडिया सर्विसेस रहिले गोटे होचे आईएएस आईपीएस आउ आईएफओएस से माने अलग अलग मिनिस्ट्री द्वारा कंट्रोल होती। जमीक आईएएस मिनिस्ट्री ऑफ पर्सनल पब्लिक ग्रीवेंसेस एंड पेंशन द्वारा कंट्रोल होता है, आउ आईपीएस मिनिस्ट्री ऑफ होम अफेयर्स द्वारा कंट्रोल होता है, जबकि आईएफओएस मिनिस्ट्री ऑफ एनवायरनमेंट फॉरेस्ट एंड क्लाइमेट चेंज द्वारा कंट्रोल होता है, राइट। आउ जनरली ए जो ऑल इंडिया सर्विसेस रो जो स्टाफ माने थांती जो ऑफिसर माने थांती तांकर इमीडिएट कंट्रोल राज्य सरकार का हाथ में थाए, किंतु अल्टीमेट कंट्रोल केन्द्र सरकार का हाथ में। प्रेजेंटली आमर 26 स्टेट कैडर्स रही थांती। आउ गोटे कथा ध्यान देवार कथा
ଆମର ସେଣ୍ଟ୍ରାଲର କୌଣସି କ୍ୟାଡର ନାହିଁ, କେନ୍ଦ୍ର ସରକାରଙ୍କ କୌଣସି କ୍ୟାଡର ନାହିଁ। କହିପାରିବାନି ଯେ ଆମେ ଏଇ ବ୍ୟାଚ୍ର ଯେଉଁ ଆଇଏଏସ୍ ଅଫିସର ଜଣକ ଏକ୍ସ ତାଙ୍କର କ୍ୟାଡର ହେଉଛି ସେଣ୍ଟର, ନୋ। କେବଳ ରାଜ୍ୟମାନଙ୍କ କ୍ୟାଡର ଥାଏ, ଆଉ ରାଜ୍ୟ କ୍ୟାଡରର ଅଫିସରମାନେ କେନ୍ଦ୍ରକୁ ଯାଇକି ଡେପୁଟେସନରେ ସେମାନଙ୍କ କାମ କରିଥାନ୍ତି, ରାଇଟ୍। ପ୍ରେଜେଣ୍ଟଲି ଆମ 26 ଷ୍ଟେଟ୍ କ୍ୟାଡର୍ସ ଅଛନ୍ତି ଅଲ୍ ଇଣ୍ଡିଆ ସର୍ଭିସେସ୍ରେ, ଏବଂ ଆ ଭିତରେ ଦୁଇଟା ଜଏଣ୍ଟ କ୍ୟାଡର ବି ଅଛନ୍ତି। ସେ ଜଏଣ୍ଟ କ୍ୟାଡର ଦୁଇଟା ହେଲେ ଆସାମ ମେଘାଳୟ କ୍ୟାଡର, ଆଉ ଗୋଟେ ହେଉଛି ଅଗମୁଟ କ୍ୟାଡର। ଅଗମୁଟ ଷ୍ଟାଣ୍ଡସ୍ ଫର୍ ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଆଣ୍ଡ ଦ ୟୁନିଅନ୍ ଟେରିଟୋରିଜ୍। ଇଏ ତ ଗଲା ଅଲ୍ ଇଣ୍ଡିଆ ସର୍ଭିସେସ୍ କଥା, ଯେଉଁଟାକି ଗ୍ରୁପ୍ ଏ, ସମସ୍ତେ ଗ୍ରୁପ୍ ଏ। ଯେତେବେଳେ ସବୁ ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଣ୍ଡରରେ ଆସିଲେ ଆଇଏଏସ୍, ଆଇପିଏସ୍ ଆଉ ଆଇଏଫ୍ଓଏସ୍, ସେମାନେ ସମସ୍ତେ ଗ୍ରୁପ୍ ଏ ଅଣ୍ଡରରେ ଆସିବେ। ତାପରେ ଆସିଲା ସେଣ୍ଟ୍ରାଲ ସର୍ଭିସେସ୍। ସେଣ୍ଟ୍ରାଲ ସର୍ଭିସେସ୍ର ପୁରା କଣ୍ଟ୍ରୋଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଥାଏ, ଇମିଡ଼ିଏଟ୍ କଣ୍ଟ୍ରୋଲ ବି ଆଉ ଅଲ୍ଟିମେଟ୍ କଣ୍ଟ୍ରୋଲ ବି, ରାଇଟ୍। ଆଉ ଅଲଗା ଅଲଗା ଡିପାର୍ଟମେଣ୍ଟ ଆଙ୍କୁ ଅଲଗା ଅଲଗା ଭାବରେ କଣ୍ଟ୍ରୋଲ କରେ, ଯେମିତିକି ଆମର ଯେଉଁ ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସ୍ ଆକୁ କଣ୍ଟ୍ରୋଲ କରେ ଇଣ୍ଡିଆନ୍ ରେଲୱେ ଡିପାର୍ଟମେଣ୍ଟ, ଇଣ୍ଡିଆନ୍ ଟ୍ରେଡ୍ ସର୍ଭିସ୍ ତାକୁ ବି ଅଲଗା ଡିପାର୍ଟମେଣ୍ଟ କଣ୍ଟ୍ରୋଲ କରେ, ହେଲ୍ଥ ସର୍ଭିସ୍କୁ ବି ହେଲ୍ଥ ଡିପାର୍ଟମେଣ୍ଟ କଣ୍ଟ୍ରୋଲ କରେ। ଫିର୍ ବି କିଛି ପର୍ସନାଲ ରହି କିଛି ଅଫିସର ରହିଯାଆନ୍ତି ଯାହାଙ୍କୁ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଆଣ୍ଡ ପବ୍ଲିକ ଗ୍ରେଭାନ୍ସେସ୍ ପେନ୍ସନ୍ ଆକୁ କଣ୍ଟ୍ରୋଲ କରେ। ଆଚ୍ଛା, ଏଇ ଯେଉଁ ସେଣ୍ଟ୍ରାଲ ସର୍ଭିସେସ୍ ରହିଲେ ତାଙ୍କୁ ବି ଚାରିଟା କାଟାଗୋରି ରଖାଯାଏ। ସେମାନେ ହେଉଛନ୍ତି ସେଣ୍ଟ୍ରାଲ ସର୍ଭିସେସ୍ ଗ୍ରୁପ୍ ଏ, ସେଣ୍ଟ୍ରାଲ ସର୍ଭିସେସ୍ ଗ୍ରୁପ୍ ବି, ସେଣ୍ଟ୍ରାଲ ସର୍ଭିସେସ୍ ଗ୍ରୁପ୍ ସି, ଆଉ ସେଣ୍ଟ୍ରାଲ ସର୍ଭିସେସ୍ ଗ୍ରୁପ୍ ଡି। ଆମ ଟୋଟାଲ ସେଣ୍ଟ୍ରାଲ ସର୍ଭିସେସ୍ରେ ଟୋଟାଲ 66 ଗ୍ରୁପ୍ ଏ ସର୍ଭିସେସ୍ ଅଛନ୍ତି। ତା ଭିତରେ ଇଣ୍ଡିଆନ୍ ଫରେନ୍ ସର୍ଭିସ୍, ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ୍, ଇଣ୍ଡିଆନ୍ ଲିଗାଲ ସର୍ଭିସ୍, ସେଣ୍ଟ୍ରାଲ ଲେବର ସର୍ଭିସ୍, ଇଣ୍ଡିଆନ୍ କର୍ପୋରେଟ୍ ଲ ସର୍ଭିସ୍, ଏମିତି ଗୁଡ଼ାଏ ସର୍ଭିସେସ୍ ଅଛନ୍ତି, ରାଇଟ୍। ଆଉ ସାଧାରଣତଃ ଏ ଯେଉଁ କ୍ୟାଡର ରହିଲେ 66ଟା କ୍ୟାଡର ଗ୍ରୁପ୍ ଏରେ ରହିଲେ, ଆଉ ବାକି ଯେଉଁ ଗ୍ରୁପ୍ ବିରେ ରହିଲେ ସେମାନେ ସମସ୍ତେ ଅଫିସର ପୋଷ୍ଟ, ଆଉ ଗ୍ରୁପ୍ ସିଟା ହେଉଛି କ୍ଲରିକାଲ ପର୍ସନାଲ, ଯେବେକି ଗ୍ରୁପ୍ ଡିଟା ହେଉଛି ମାନୁଆଲ ପର୍ସନାଲ, ରାଇଟ୍। ସେଥିପାଇଁ ଗ୍ରୁପ୍ ଏ ଆଉ ଗ୍ରୁପ୍ ବିକୁ କୁହାଯାଏ ଗ୍ୟାଜେଟେଡ୍ ଅଫିସର କ୍ଲାସ୍, ଆଉ ଗ୍ରୁପ୍ ସି ଡିକୁ କୁହାଯାଏ ନନ୍ ଗ୍ୟାଜେଟେଡ୍ ଅଫିସର କ୍ଲାସ୍। ବେଶୀ ଡିଫରେନ୍ସ ହେଉଛି ଏଇଆ, ଏଇ ଗ୍ରୁପ୍ ଏ ଆଉ ବିରେ ଯେତେବେଳେ ଟ୍ରାନ୍ସଫର୍ ହେବ, ପୋଷ୍ଟିଂ ହେବ, ଡିସମିସ୍ କରାଯିବ, ଏସବୁ ସେଥିପାଇଁ ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ଗ୍ୟାଜେଟ୍ ବାହାରେ ଯେ ଏଇ ଲୋକଟା ଏଇ ପୋଜିସନ୍ ଥିଲା, ତାକୁ ଏଇ ପୋଜିସନ୍ ନିଆଗଲା, ଅମୁକ ଲୋକକୁ ଅମୁକ ଜାଗାକୁ ନିଆଗଲା, ଏସବୁ କରାଯାଏ ଗ୍ରୁପ୍ ଏ ବି ପାଇଁ, ସି ଆଉ ଡି ପାଇଁ ଏସବୁ କରାଯାଏନି, ରାଇଟ୍। ତାପରେ ଯେତେକ ସବୁ ଗ୍ରୁପ୍ ଏ ସର୍ଭିସେସ୍ ରହିଲା ସେଣ୍ଟ୍ରାଲ ସର୍ଭିସେସ୍ରେ, ତା ଭିତରେ ସବୁଠାରୁ ପ୍ରେଷ୍ଟିଜିୟସ୍ ହେଉଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍। ଏଇଟା ଏତେ ପ୍ରେଷ୍ଟିଜିୟସ୍, ଏଇଟା କମ୍ପିଟ୍ କରେ ଅଲ୍ ଇଣ୍ଡିଆ ସର୍ଭିସେସ୍ ପାଖରେ। ଇଣ୍ଡିଆନ୍ ଫରେନ୍ ସର୍ଭିସ୍, ସରି, ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଗୋଟେ ଅଲ୍ ଇଣ୍ଡିଆ ସର୍ଭିସ୍ ନୁହଁ, ଏଇଟା ସେଣ୍ଟ୍ରାଲ ସର୍ଭିସ୍। ଫିର୍ ବି ଇଏ ଅଲ୍ ଇଣ୍ଡିଆ ସର୍ଭିସେସ୍ ସାଥିରେ କମ୍ପିଟ୍ କରେ ଇନ୍ ଦ ଟର୍ମ ଅଫ୍ ପୋଜିସନ୍, ପ୍ରେଷ୍ଟିଜ୍, ଇମ୍ପ୍ଲିମେଣ୍ଟ ଏକ୍ସେଟ୍ରା। ତାଙ୍କ ଦରମା ବି ଅଧିକ ଥାଏ, ପ୍ରେଷ୍ଟିଜ୍ ତ ବହୁତ ଅଧିକ ଥାଏ। ଏମାନେ ଆଇପିଏସ୍, ଆଇଏଫ୍ଓଏସ୍ ଠାରୁ ବି ବେଟର୍ ଟ୍ରିଟମେଣ୍ଟ ପାଆନ୍ତି, ଆଉ କେବଳ ଆଇଏଏସ୍କୁ ଛାଡ଼ିଦେଲେ ଏମାନେ ସବୁଠାରୁ ଲକ୍ଜରିୟସ୍ ପୋଷ୍ଟ ବୋଲି ତାଙ୍କୁ ବିବେଚନା କରାଯାଏ। ଦେନ୍ ଆମେ ଆସିବା ଷ୍ଟେଟ୍ ସର୍ଭିସେସ୍ ପାଖକୁ। ପର୍ସନାଲ ଅଫ୍ ଷ୍ଟେଟ୍ ସର୍ଭିସେସ୍ ଯେଉଁ ଥାଆନ୍ତି ସେମାନେ ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ହିଁ କାମ କରନ୍ତି। ଆର୍ ବି ଗୋଟେ କାଟାଗୋରୀ ଅଛି, ଯେମିତି ସିଭିଲ ସର୍ଭିସ, ପୋଲିସ ସର୍ଭିସ, ଫରେଷ୍ଟ ସର୍ଭିସ, ଏଗ୍ରିକଲଚର ସର୍ଭିସ, ମେଡ଼ିକାଲ ସର୍ଭିସ, ଜେଲ୍ ସର୍ଭିସ, ଏମିତି ଗୁଡ଼ାଏ। ଆଉ ଇଚ୍ ସର୍ଭିସ୍ ଗୋଟେ ଗୋଟେ ଷ୍ଟେଟ୍ର ନାଁ ଅନୁସାରେ ହେଇଥାଏ, ଯେମିତି ଓଡ଼ିଶା ପବ୍ଲିକ ସର୍ଭିସ୍, ରାଇଟ୍, ଏମିତି ଆନ୍ଧ୍ରପ୍ରଦେଶ ପବ୍ଲିକ ସର୍ଭିସ୍, ଏମିତି, ରାଇଟ୍। ସେଣ୍ଟ୍ରାଲ ସର୍ଭିସେସ୍ ପରି ଷ୍ଟେଟ୍ ସର୍ଭିସେସ୍ର ବି କାଟାଗୋରାଇଜେସନ୍ କରାଯାଏ, କ୍ଲାସ୍ ୱାନ୍, କ୍ଲାସ୍ ଟୁ, କ୍ଲାସ୍ ଥ୍ରୀ, କ୍ଲାସ୍ ଫୋର୍, ବା ଗ୍ରୁପ୍ ଏ, ବି, ସି, ଡି। ଅବଭିୟସ୍ଲି ଏଥିରେ ବି ଗ୍ରୁପ୍ ଏ, ଗ୍ରୁପ୍ ବି ପ୍ରେଷ୍ଟିଜିୟସ୍ ଜ୍ୟାଦା, ଆଦରେ ଏସବୁ ଗଜେଟେଡ୍ ପୋଷ୍ଟ, ଆଉ ସି ଡି ନନ୍ ଗଜେଟେଡ୍ ପୋଷ୍ଟ, ରାଇଟ୍। ତାପରେ ଗ୍ରୁପ୍ ଏ ଆଉ ବିରେ ଯେଉଁମାନେ ପୋଷ୍ଟେଡ୍ ଅଛନ୍ତି ସେମାନଙ୍କୁ ଅଫିସର୍ସ କୁହାଯାଏ, ଯେବେକି ନନ୍ ଗାଜେଟେଡ୍ ବା ଗ୍ରୁପ୍ ସି ଡିରେ ଯେଉଁମାନେ ରହିଲେ ତାଙ୍କୁ କୁହାଯାଏ ଜଷ୍ଟ ଏମ୍ପ୍ଲଇଜ୍। ଅଲ୍ ଇଣ୍ଡିଆ ସର୍ଭିସେସ୍ ଆକ୍ଟ 1951ରେ ଆମର ଯେତେକ ସବୁ ଅଲ୍ ଇଣ୍ଡିଆ ସର୍ଭିସେସ୍ ପୋଷ୍ଟ ରହିଲେ, ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍, ଆଇଏଫ୍ଓଏସ୍, ତାଙ୍କର 33.13% ସିଟ୍କୁ ରିଜର୍ଭ ରଖାଗଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସରମାନଙ୍କ ପ୍ରମୋସନ୍ ପାଇଁ। ଅର୍ଥାତ୍ ଯଦି 100ଟି ଆଇଏଏସ୍ ପୋଷ୍ଟ ଅଛି ଏଇ ବର୍ଷ ପାଇଁ ନୂଆ କ୍ୟାଡର ତିଆରି ହେଉଛି, ତାହେଲେ ରାଜ୍ୟ, ଓଡ଼ିଶା ରାଜ୍ୟ ପାଇଁ ଲେଟର 100ଟା ପୋଷ୍ଟ ଅଛି, ତାହେଲେ 33-34 ଭଳିଆ ପୋଷ୍ଟ ଖାଲି ରହିବ, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଓଏଏସ୍ ଅଫିସରମାନେ ଅଛନ୍ତି ସେମାନେ ପ୍ରମୋସନ୍ ପାଇକି ସେଠିକି ଯିବେ, ରାଇଟ୍। ଏତେ ପୋଷ୍ଟ ତ ରହିବନି ଓଡ଼ିଶା ପାଇଁ, ମୁଁ ଗୋଟେ ଏକ୍ଜାମ୍ପଲ୍ରେ କହିଲି 33.13, ଦ୍ୟାଟ୍ ମିନ୍ସ ଅଲମୋଷ୍ଟ 1/3 ପାର୍ଟ ରିଜର୍ଭ ରହିବ, ତାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସରମାନେ ପ୍ରମୋସନ୍ ପାଇକି ସେଠିକି ଯିବେ। ତ ତାଙ୍କୁ ପ୍ରମୋସନ୍ ଦେବା ପାଇଁ ଯେଉଁମାନେ ଷ୍ଟେଟ୍ କ୍ୟାଡର୍ର ସିଭିଲ୍ ସର୍ଭାଣ୍ଟ ପ୍ରମୋସନ୍ ପାଇକି ଆଇଏଏସ୍ ହେବେ ବା ଆଇପିଏସ୍ ହେବେ,
ତାଙ୍କୁ ପ୍ରମୋସନ୍ କେମିତି ଦିଆଯିବ ନା ତାଙ୍କ ପାଇଁ ଗୋଟେ କମିଟି ଗଠନ କରାଯିବ, ସେ କମିଟିରେ କିଛି ମେମ୍ବର ରହିବେ ଆଉ ସେ କମିଟିର ଚେୟାରମ୍ୟାନ୍ ରହିବେ ୟୁପିଏସ୍ସିର ଚେୟାରମ୍ୟାନ୍ କିମ୍ବା ୟୁପିଏସ୍ସିର ଜଣେ ମେମ୍ବର। ତାପରେ ଆମେ ଆସିବା କନଷ୍ଟିଚ୍ୟୁସନାଲ୍ ପ୍ରୋଭିଜନ୍କୁ, ଯେ ସମ୍ବିଧାନରେ କ'ଣ କ'ଣ ସବୁ ପ୍ରାବଧାନ ରହିଛି ଏ ଅଲ୍ ଇଣ୍ଡିଆ ସର୍ଭିସେସ୍ ପାଇଁ। ଆର୍ଟିକଲ୍ 308-314 ଯେଉଁଟାକି ସମ୍ବିଧାନର ପାର୍ଟ 14ରେ ଆସୁଛି, ଆଦେହରେ ଅଲ୍ ଇଣ୍ଡିଆ ସର୍ଭିସେସ୍ର, ସେଣ୍ଟ୍ରାଲ୍ ସର୍ଭିସେସ୍ର ଆଉ ଷ୍ଟେଟ୍ ସର୍ଭିସେସ୍ର ପ୍ରାବଧାନ ରହିଛି। ପ୍ରଥମେ ଆସିବା ରିକ୍ରୁଟମେଣ୍ଟ ଆଣ୍ଡ ସର୍ଭିସ୍ କଣ୍ଡିସନ୍। ଆର୍ଟିକଲ୍ 309 ଇଣ୍ଡିଆନ୍ ପାର୍ଲାମେଣ୍ଟକୁ ଏମ୍ପାୱାର କରେ ଯେ ପାର୍ଲାମେଣ୍ଟ ଲ ପାସ୍ କରିକିରି, ଷ୍ଟେଟ୍ ଲେଜିସ୍ଲେଚର୍ସ ଲ ପାସ୍ କରିକିରି ନୂଆ ଅଲ୍ ଇଣ୍ଡିଆ ସର୍ଭିସେସ୍ କି ଷ୍ଟେଟ୍ ସର୍ଭିସେସ୍ ତିଆରି କରିପାରିବେ, ରାଇଟ୍। ଏବଂ ପାର୍ଲାମେଣ୍ଟ ଆଉ ଷ୍ଟେଟ୍ ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ବି ଲଗାଇ ପାରିବେ ସେମାନଙ୍କ ସର୍ଭିସ୍ ଉପରେ, ଯେ ତୁମେ ଯେଉଁ ଡିସିପ୍ଲିନ୍ ଅଛି ତୁମର, ତୁମର ଏଫିସିଏନ୍ସି ଅଛି, ଅନେଷ୍ଟି, ଇମ୍ପାର୍ସିଆଲିଟି ଏସବୁ କେମିତି ଅନ୍ଆଫେକ୍ଟେଡ଼ ରହିବ, କଣ୍ଟ୍ରିର ଇଣ୍ଟିଗ୍ରିଟି, କଣ୍ଟ୍ରିର ସୋଭରେନିଟି ଏସବୁ କେମିତି ଅନମ୍ୟାଚ୍ ରହିବ, ତ ସେଥିପାଇଁ କିଛି ରେଷ୍ଟ୍ରିକ୍ସନ୍ ଲଗାଇ ପାରିବେ, ରାଇଟ୍। ତାପରେ ଆମେ ଆସିବା ଟେନ୍ୟୁର୍ ଅଫ୍ ଅଫିସ୍ ପାଖକୁ, ବା ଯାହାକୁ ଆମେ ଡକ୍ଟ୍ରିନ୍ ଅଫ୍ ପ୍ଲେଜର୍ କହୁଛେ। ଆର୍ଟିକଲ୍ 310 କହୁଛି ଯେ ଆମର ଯେତେକ ସେଣ୍ଟ୍ରାଲ୍ ସର୍ଭିସେସ୍ ରହିଲେ, ଅଲ୍ ଇଣ୍ଡିଆ ସର୍ଭିସେସ୍ ରହିଲେ, ସେମାନେ କାମ କରିବେ ଆଜ୍ ପର୍ ଦି ପ୍ଲେଜର୍ ଅଫ୍ ଦି ପ୍ରେସିଡେଣ୍ଟ, ଯେ ପ୍ରେସିଡେଣ୍ଟ ଚାହିଁବେ ତାଙ୍କୁ ବାହାର କରିପାରିବେ। ଆଉ ଆମେ ଜାଣିଛେ ପ୍ରେସିଡେଣ୍ଟ ଏମିତି ତ ଚାହିଁବେନି, ପ୍ରେସିଡେଣ୍ଟ କାମ କରନ୍ତି ଏଡ୍ ଆଣ୍ଡ ଆଡ଼ଭାଇସ୍ ଅଫ୍ ଦି କ୍ୟାବିନେଟ୍, ତ କ୍ୟାବିନେଟ୍ ଚାହିଁଲେ ତାଙ୍କୁ ବାହାର କରିପାରିବ। ବଟ୍ ତାଙ୍କର ବି କିଛିଟା ୟୁ ନୋ ସେଫ୍ଗାର୍ଡ଼ସ୍ ଅଛି, ଆଉ ସେ ସେଫ୍ଗାର୍ଡ଼ ମେନ୍ସନ୍ ରହିଛି ଆର୍ଟିକଲ୍ 311ରେ। ସେମ୍ ଫର୍ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ସେମିତି ଗଭର୍ଣ୍ଣରଙ୍କ ପ୍ଲେଜର୍ ଅନୁସାରେ ସେମାନେ କାମ କରିବେ। ଗଭର୍ଣ୍ଣର ଯଦି ଚାହିଁବେ ସେମାନଙ୍କୁ ପୋଷ୍ଟ ହଟାଇବାକୁ ପଡ଼ିବ, ଆଉ ଗଭର୍ଣ୍ଣର ବି ନିଜେ ଚାହିଁବେନି, ତାଙ୍କର କ୍ୟାବିନେଟ୍ର ଯେଉଁ ମନ୍ତ୍ରଣା ଅଛି ସେ ଅନୁସାରେ କାମ କରିବେ, ଆଉ ତାଙ୍କ ପାଇଁ ବି ସେମିତି ସେଫ୍ଗାର୍ଡ଼ ଅଛି, ଆଉ ସେ ସେଫ୍ଗାର୍ଡ଼ଟା ହେଉଛି ଆର୍ଟିକଲ୍ 311। ଆର୍ଟିକଲ୍ 311ର ଟୁ ରେଷ୍ଟ୍ରିକ୍ସନ୍ସ ଅଛି ଡକ୍ଟ୍ରିନ୍ ଅଫ୍ ପ୍ଲେଜର୍ ଉପରେ, ଯେ ସିଭିଲ୍ ସର୍ଭିସ୍ରେ ଯିଏ ଅଛି ସିଭିଲ୍ ସର୍ଭାଣ୍ଟ, ସିଏ ତାକୁ ଯେଉଁ ଡେଜିଗ୍ନେସନ୍ର ଜଣେ ଲୋକ ଏମ୍ପ୍ଲୟମେଣ୍ଟ ଦେଇଛି, ତା'ଠାରୁ କମ୍ ଡେଜିଗ୍ନେସନ୍ର ଲୋକ ତା'ର ଏମ୍ପ୍ଲୟମେଣ୍ଟ ନେଇପାରିବ ନାହିଁ। ଯଦି ଜଣେ ଚିଫ୍ ସେକ୍ରେଟାରୀଙ୍କ ଠାରୁ ଆପଏଣ୍ଟମେଣ୍ଟ ପାଇଛି, ତାହେଲେ ଜଣେ କଲେକ୍ଟର ତାକୁ କାର୍ଯ୍ୟରୁ ବାହାର କରିପାରିବ ନାହିଁ, ତ ଏଇଟା ଗୋଟେ ନିୟମ ଅଛି। ତାପରେ ଆଉ ଯେଉଁ ସିଭିଲ୍ ସର୍ଭେଣ୍ଟସ୍ ଅଛନ୍ତି, ସେକେଣ୍ଡ ନିୟମ ହେଉଛି 311 ଅଣ୍ଡରରେ, ସିଭିଲ୍ ସର୍ଭେଣ୍ଟସ୍ କ୍ୟାନଟ୍ ବି ଡିସମିସ୍ଡ ଅର୍ ରିମୁଭ୍ଡ ଅର୍ ରିଡ୍ୟୁସ୍ଡ ଇନ୍ ରାଙ୍କ ଏକ୍ସେପ୍ଟ ଆଫ୍ଟର୍ ଆନ୍ ଇନ୍କ୍ୱାରୀ। ଯେପର୍ଯ୍ୟନ୍ତ ଇନ୍କ୍ୱାରୀ ଖତମ ନ ହୋଇଛି, ତାଙ୍କ ରାଙ୍କ ରିଡକ୍ସନ୍ କରାଯିବନି, ତାଙ୍କୁ ସସ୍ପେଣ୍ଡ କରାଯିବନି, ତାଙ୍କୁ ଡିସମିସ୍ କରାଯାଇପାରିବ ନାହିଁ, ରାଇଟ୍। ହାୱେଭର୍, ଯଦି ଇନ୍କ୍ୱାରୀ ହେବା ଆଗରୁ କୌଣସି କୋର୍ଟରେ ସେ ପ୍ରୁଭ୍ଡ ହୋଇଗଲେ ଯେ ସିଏ ରଙ୍ଗ ବା ସିଏ ଦୋଷୀ ବୋଲି ପ୍ରୁଭ୍ ହୋଇଗଲା, ତାହେଲେ ତାଙ୍କୁ ଆଉ ପ୍ରୋସିଡିଂ ଦରକାର ନାହିଁ, ତାକୁ ସେମିତି ଡାଇରେକ୍ଟ ବାହାର କରାଯାଇପାରିବ। ବା ଇନ୍କମ୍ପିଟେନ୍ସି ବା ପ୍ରୁଭେନ୍ ମିସେବଲ୍, ଲେଟର୍ ସପୋଜ୍ ଗୋଟେ ଅଫିସର ଗୋଟେ ଲୋକଙ୍କୁ ମିସ୍ବିହେଭ୍ କରିଛି, ଗୋଟେ କମନ୍ ପିପୁଲ୍କୁ, ତା'ର ଭିଡ଼ିଓ ସର୍କୁଲେଟ୍ ହୋଇଗଲା, ତାହେଲେ ଆଉ ଇନ୍କ୍ୱାରୀ କରିବା କ'ଣ ଦରକାର, ତାକୁ ଡାଇରେକ୍ଟ ସସ୍ପେଣ୍ଡ କରାଯାଇପାରିବ ବା ତାକୁ ରାଙ୍କ ରିଡକ୍ସନ୍ କରାଯାଇପାରିବ, ରାଇଟ୍। ଅରିଜିନାଲି ଅପରଚୁନିଟି ଅଫ୍ ବିଙ୍ଗ୍ ହର୍ଡ଼ ୱାଜ୍ ଗିଭିନ୍ ଟୁ ସିଭିଲ୍ ସର୍ଭାଣ୍ଟ ଆଟ୍ ଟୁ ଷ୍ଟେଜେସ୍। କୌଣସି ଆଲିଗେସନ୍ ଯଦି ଆସିଲା, ତାଙ୍କୁ ଶୁଣାଣିର ମୌକା ଦିଆଯାଉଥିଲା ଦୁଇଥର। ପ୍ରଥମ ଥର ଯେ ସେ ଯେଉଁ ଦୋଷ କରିଛି ବା ଯେଉଁ ଆଲିଗେସନ୍ ଆସି ତା ନାଁରେ, ସେଇଟା ସତ କି ନାହିଁ, ତୋର ଷ୍ଟେଟମେଣ୍ଟ କ'ଣ କହୁଛୁ କହ, ଏଇଟା ପ୍ରଥମ ଥର। ଦ୍ୱିତୀୟ ଥର ଯେତେବେଳେ ତାକୁ ଦଣ୍ଡବିଧାନ କରାଗଲା, ଲେଟର୍ ସପୋଜ୍ ତାକୁ ଡିସମିସ୍ କରାଯାଉଛି, ସେ କହିପାରିବ ସେଇ ଟାଇମ୍ରେ ଯେ ଡିସମିସ୍ କରନି ଏଇ ଛୋଟ କାମ ପାଇଁ, ଛୋଟ ଭୁଲ ପାଇଁ, ମୋତେ ରାଙ୍କ ରିଡକ୍ସନ୍ ତ କରିପାରିବ ତୁମେ, ଲେଟର୍ ସପୋଜ୍ ମୁଁ ଗୋଟେ ବଡ଼ ପୋଷ୍ଟ ଅଛି, ମୋତେ ରେଜିଷ୍ଟର କରିଦିଅ, ରାଇଟ୍। କିନ୍ତୁ 42nd ଆମେଣ୍ଡମେଣ୍ଟ ଆକ୍ଟ ଅଫ୍ 1976 ଏଇ ଯେଉଁ ସେକେଣ୍ଡ ଅପରଚୁନିଟିର ଯେଉଁ ପ୍ରୋଭିଜନ୍ ଥିଲା ତାକୁ ଆବୋଲିସ୍ କରିଦେଲା। ଦ୍ୟାଟ୍ ଇଜ୍ ଯେଉଁ ସିଭିଲ୍ ସର୍ଭାଣ୍ଟ ତାକୁ ନିଜକୁ ରିପ୍ରେଜେଣ୍ଟ କରାଉଥିଲା ପନିଶମେଣ୍ଟ ପୂର୍ବରୁ, ସେଇଟା ତାକୁ ଆଉ ମିଳିବନି ଚାନ୍ସ। ସିଏ କେବଳ ଗୋଟେ ଥର ପାଇଁ, ଯେତେବେଳେ ତା'ର ଶୁଣାଣି ହେଉଛି ସେ ଟାଇମ୍ରେ ନିଜର ପକ୍ଷ ରଖିପାରିବ, ପନିଶମେଣ୍ଟ ଟାଇମ୍ରେ ନୁହଁ, ରାଇଟ୍। ତାପରେ ନେକ୍ସଟ ଆର୍ଟିକଲ୍ ହେଉଛି ଆର୍ଟିକଲ୍ 312। ଆର୍ଟିକଲ୍ 312ରେ ଯେଉଁ ସବୁ ପ୍ରାବଧାନ ଅଛି, ତା ଅନୁସାରେ ପାର୍ଲାମେଣ୍ଟ କ୍ୟାନ୍ କ୍ରିଏଟ୍ ନ୍ୟୁ ଅଲ୍ ଇଣ୍ଡିଆ ସର୍ଭିସେସ୍। ମୁଁ କିଛି ସମୟ ପୂର୍ବରୁ ଏ କଥା କହୁଥିଲି, ଯେମିତିକି ଅଲ୍ ଇଣ୍ଡିଆ ଜୁଡ଼ିସିଆଲ ସର୍ଭିସ୍, ଏମିତି ସର୍ଭିସେସ୍ ପାର୍ଲାମେଣ୍ଟ ତିଆରି କରିପାରିବ। ବଟ୍ ମୁଁ କଣ୍ଡିସନ୍ ବି କହିଦେଇଛି, ରାଜ୍ୟସଭା ପ୍ରଥମେ ରିଜୋଲ୍ୟୁସନ୍ ପାସ୍ କରିବ 2/3 ମେଜରିଟିରେ, ତାପରେ ପାର୍ଲାମେଣ୍ଟ କିଛି ଆକ୍ସନ୍ ନେଇପାରିବ। ଦ୍ୱିତୀୟରେ 312A ବି କହୁଛି ଯେ ପାର୍ଲାମେଣ୍ଟ କ୍ୟାନ୍ ରେଗୁଲେଟ୍ ଦ ରିକ୍ରୁଟମେଣ୍ଟ ଆଣ୍ଡ କଣ୍ଡିସନ୍ ଅଫ୍ ସର୍ଭିସ୍ ପର୍ସନ୍ସ ଆପଏଣ୍ଟେଡ୍ ଟୁ ଅଲ୍ ଇଣ୍ଡିଆ ସର୍ଭିସେସ୍। ଏବଂ ଏହି ପ୍ରାବଧାନ ଅନୁସାରେ ହିଁ ଅଲ୍ ଇଣ୍ଡିଆ ସର୍ଭିସେସ୍ ଆକ୍ଟ 1951 ଆସିଲା, ରାଇଟ୍। ଦେନ୍ ଯେତେବେଳେ ନୂଆ ଅଲ୍ ଇଣ୍ଡିଆ ସର୍ଭିସେସ୍ କ୍ରିଏଟ୍ ହେଉଛି,
ୱି ମଷ୍ଟ ନଟ୍ ମିସ୍ଅଣ୍ଡରଷ୍ଟୁଡ଼୍ ଦ୍ୟାଟ୍ ସମ୍ବିଧାନରେ ଚେଞ୍ଜେସ୍ ହେଉଛି ବା ଆମେଣ୍ଡ କରାଯାଉଛି, ସଂଶୋଧନ କରାଯାଉଛି, ସେଥିପାଇଁ ଆର୍ଟିକଲ 368କୁ କୌଣସି ଉପାୟରେ ଆମେ ଭିତରକୁ ଆଣିପାରିବାନି। ଏଇଟା ସମ୍ବିଧାନ ସଂଶୋଧନ ନୁହଁ, ନର୍ମାଲି ଯେମିତି କାନୁନ ତିଆରି ହେଉଛି ସେମିତି ନର୍ମାଲି ଅଲିନିଆ ସର୍ଭିସେସ୍ ବି ତିଆରି ହୋଇପାରିବ। ବଟ୍ ଗୋଟେ କଣ୍ଡିସନ୍ ଅଛି ଯେ ରାଜ୍ୟସଭାକୁ ଏଥିରେ ପ୍ରଥମେ ରିଜଲ୍ୟୁସନ୍ ପାସ୍ କରିବାକୁ ପଡ଼ିବ। ଏଇଟା ଏଇଥିପାଇଁ ରଖାଯାଇଛି କାରଣ ଯେତେବେଳେ ଅଲିନିଆ ସର୍ଭିସେସ୍ କଥା ଉଠୁଛି, ରାଜ୍ୟମାନଙ୍କର ବି କିଛି ସ୍ୱାର୍ଥ ଉଠୁଛି, ଆଉ ଫେଡେରାଲ ଷ୍ଟ୍ରକ୍ଚର୍କୁ ସମ୍ମାନ ଦେବାକୁ ଯାଇ ଆମେ ରାଜ୍ୟସଭାକୁ ଟିକିଏ ଅଧିକା ପାୱାର ଦେଇଛେ। ଆମର 42nd ଆମେଣ୍ଡମେଣ୍ଟ ଆକ୍ଟ 1976 ଅନୁସାରେ ପ୍ରାବଧାନ ରଖାଯାଇଥିଲା ଯେ ଗୋଟେ ଅଲ୍ ଇଣ୍ଡିଆ ଜୁଡ଼ିସିଆଲ ସର୍ଭିସ୍ ଚାଲିବ, କିନ୍ତୁ ଏପର୍ଯ୍ୟନ୍ତ ଏଇ ରିଲେଟେଡ଼୍ କୌଣସି ଲ ଅଣାଯାଇ ନାହିଁ। ତାପରେ ଆର୍ଟିକଲ 312A ଯେଉଁଟାକି 28th ଆମେଣ୍ଡମେଣ୍ଟ ଆକ୍ଟ 1972 ଅଣ୍ଡରରେ ଆଡ଼୍ ହେଇଥିଲା, ତା ଦେହରେ ଏଇ ପ୍ରାବଧାନ ରହିଲା ଯେ ଆମର 1950 ପୂର୍ବରୁ ଯେଉଁ ଅଲ୍ ଇଣ୍ଡିଆ ସର୍ଭିସେସ୍ ଥିଲା ବା ସିଭିଲ ସର୍ଭିସେସ୍ ଅଫ୍ ଦି କ୍ରାଉନ୍ ଥିଲା, ତାର ବି କିଛି ପର୍ସନାଲ ଏବେ ବି ଅଛନ୍ତି। ଯଦି ପାର୍ଲିମେଣ୍ଟ ଚାହିଁବ ବା ଗଭର୍ଣ୍ଣମେଣ୍ଟ ଚାହିଁବ ତାହେଲେ ତାଙ୍କର ସର୍ଭିସ୍ କଣ୍ଡିସନରେ କିଛି ରିଡକ୍ସନ୍ କରିପାରିବ, ତାଙ୍କୁ କିଛି ଯେଉଁ ସୁବିଧା ସୁଯୋଗ ଦିଆଯାଇଛି ସେଥିରେ ରିଡକ୍ସନ୍ କରିପାରିବ। ଦେନ୍ ଆର୍ଟିକଲ 314 ଯେଉଁଟାକି ଆମର ଏକ୍ଜିଷ୍ଟିଂ ଅଫିସର ଅଫ୍ ସର୍ଟନ୍ ସର୍ଭିସେସ୍ ଯାହାକୁ ରିପେଲ୍ କରାଯାଉଛି ତା'ର ରହିଯାଉଛନ୍ତି, ତା'ହେଲେ ତାଙ୍କ କଣ୍ଡିସନ୍ କ'ଣ ରହିବ ସେ ବିଷୟରେ ପ୍ରାବଧାନ ଥିଲା। ତ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।